ଆସନ୍ତୁ ସାଙ୍ଗମାନେ, ଆଜି ଆମେ ବନେଇବା ପୁରା ଦେଶୀ ଗାଉଁଲି ଷ୍ଟାଇଲରେ ଅଣ୍ଡା ତରକାରୀ। ସେଥିରେ ଆମେ ବାହାର ମସଲା, ଗୁଣ୍ଡ ମସଲା, ଦୋକାନ ମସଲା କିଛି ବି ଆମେ ପକାଇବାନି। ପୁରା ଦେଶୀ ଷ୍ଟାଇଲରେ, ମୋ ଜେଜେମାଙ୍କ ଷ୍ଟାଇଲରେ ତରକାରୀଟା ବନେଇବା। ସେଥିରେ ଫୁଡ଼୍ କଲର୍ ବି ଆମେ ପକାଇବାନି। ଖାଲି ଟମାଟୋ ଆଉ ଲଙ୍କାରେ ଏମିତି ଲାଲ ଲାଲ ତରକାରୀ ବନେଇବା। ମୁଁ ଫାଷ୍ଟ ଏଠି ଚୁଲି ମୋର ଲଗେଇ ଦେଇଛି। ଲଗେଇ ଦେଇ ସାରିଲା ପରେ ଚୁଲି ଏଠି ମୁଁ କଡ଼େଇ ବସେଇ ଦେଇଥିଲି। କଡ଼େଇ ବସେଇ ଦେଇ ସାରିଲା ପରେ, ହାଲକା କଡ଼େଇ ଗରମ ହେଇସାରିଲା ପରେ ମୁଁ ସେଥିରେ ଦେଇ ଦେଇଥିଲି ଅଧ କଡ଼େଇ ପାଣି, ଯାହାକି ଅଣ୍ଡାଟା ଟିକେ ବୁଡ଼ିକି ରହିବ, ଭଲକି ସିଝିଯିବ ବି। ତାପରେ ମୁଁ ଏଠି ଅଣ୍ଡା ପକାଇ ଦେଇ ସାରିଲା ପରେ ତାକୁ ଛାଡ଼ିଦେଲି ସିଝିବା ପାଇଁ। ତାପରେ ମୁଁ ମୋର ଗଲି ମସଲା ସଜାଡ଼ିବା ପାଇଁ। ମସଲା ସଜାଡ଼ିବା ପାଇଁ ମୁଁ ନେଇଛି 5ଟା ପିଆଜ ଆଉ 10-12ଟା ରସୁଣ ଆଉ ଲଙ୍କା, ଏମିତି 6-7ଟା କାଟିକି ନେଇଯାଇଛି। ତାପରେ ଏଇଠି ଦେଖିପାରୁଥିବେ, ମୋ ଅଣ୍ଡାଟା ବଢ଼ିଆ ସେ ସିଝି ଯାଇଛି। ତାପରେ ମୁଁ ତାକୁ କାଢ଼ିଦେବି, ଗୋଟେ କଂସାକୁ ଥଣ୍ଡା ହେବା ପାଇଁ ରଖିଦେବି। ଥଣ୍ଡା ହେଲେ ଅଣ୍ଡାଟା ଟିକେ ଭଲସେ ଛାଡ଼ିଯିବ। ତାପରେ ମୁଁ ସେଇ ସେମ୍ କଡ଼େଇରେ ତେଲ ଏଇଠି ପକାଇ ଦେଇଛି। ତେଲ ପକାଇ ଦେଇ ସାରିଲା ପରେ କାଟିକି, ଏମିତି ଖଣ୍ଡ ଖଣ୍ଡ କାଟିକି ରଖିଥିବା ଆଳୁକୁ ପକାଇ ଦେଇଛି। ଆଳୁକୁ ଟିକେ ଭଲସେ ଏମିତି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଆମ ଘରେ ଆଳୁ ଖାଇବା ପାଇଁ ଟିକେ ବେଶୀ ପସନ୍ଦ କରନ୍ତି, ତ ମୁଁ ଏଠି ତରକାରୀରେ ଆଳୁ ପକାଇଛି। ଆପଣମାନେ ବିନା ଆଳୁରେ ବି କରିପାରିବେ। ତାପରେ ମୁଁ ଏଠି ଦେଇ ଦେଇଥିଲି ଟିକେ ହାଲକା ଲୁଣ ଆଉ ଦେଇ ଦେଇଥିଲି ଟିକେ କଲର୍ ହିସାବରେ ହଳଦୀ। ତାପରେ ହଳଦୀ ପକାଇ ସାରିଲା ପରେ ମୁଁ ଏଠି ଏପଟେ ସେପଟେ ଆଳୁ ଭାଜି ନେଇଛି। ଏଇଠି ମୋର ଆଳୁଟା ଭଲସେ ଭାଜି ହେଇଯାଇଛି, ଦେଖିପାରୁଥିବେ। ତାପରେ ଆଳୁ ହେଇଗଲା ପରେ ମୁଁ ଏଠି ଗୋଟେ ଭଲ କଂସାକୁ କାଢ଼ି ନେଇଛି। ତାପରେ ସେ ସେମ୍ କଡ଼େଇରେ ଆଉ ଟିକେ ତେଲ ପକାଇକି ଛଡ଼େଇକି ରଖିଥିବା ଅଣ୍ଡାକୁ ମୁଁ ଏଇଠି ଭଲସେ ଭାଜିଦେବି ଟିକେ ଭଲସେ, ନହେଲେ ଝୋଳରେ ଖାଇବା ପାଇଁ ଭଲ ଲାଗିବନି ଅଣ୍ଡାକୁ ନ ଭାଜିଲେ। ତାପରେ ମୁଁ କଲର୍ ହିସାବରେ ଦେଇଛି ଏଇଠି ହଳଦୀ। ହଳଦୀ ପକାଇକି ଟିକେ ଏପଟ ସେପଟ ଭାଜି ନେବି। ଦେଖନ୍ତୁ, ବଢ଼ିଆ ଭାବରେ ମୋର ଭଜାଟା ଏପଟେ ହେଇଯାଇଛି। ଏଇଠି ଦେଖନ୍ତୁ, ମୋର ଭଜାଟା ବହୁତ ବଢ଼ିଆ ଭାବରେ ହେଇଗଲାଣି। ତାପରେ ସେଇ ସେମ୍ କଡ଼େଇରେ ଆଉ ଟିକେ ତେଲ ପକାଇକି ମୁଁ ପିଆଜ ଭାଜିଦେବି। କାଟିକି ରଖିଥିବା ପିଆଜକୁ ମୁଁ ଏଇଠି ପକାଇ ଦେଇଛି। ଟିକେ ଟିକେ 3ରୁ 4 ମିନିଟ୍ ଆମେ ତାକୁ ଭାଜିଦେବା। ବେଶୀ ଭାଜିବାନି, ନହେଲେ ପିଆଜ ପୋଡ଼ିଯିବ, ଖାଇବାକୁ ବି ଭଲ ଲାଗିବନି। ଏଇଠି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିଦେବା। ଏଇଠି ଦେଖନ୍ତୁ, ମୋର ହେଇଯାଇଛି ପିଆଜ ଭଜା। ତାପରେ ମୁଁ କାଟିକି ରଖିଥିବା ରସୁଣ ଆଉ ଲଙ୍କାକୁ ପକାଇଦେଲି। ପକାଇ ଦେଇକି ଏପଟ ସେପଟ କରିକି ଟିକେ ଭାଜିଦେବି। ଆଉ ତାପରେ ମୁଁ ଏଇଠି ଅଦା ରସୁଣ ପେଷ୍ଟକୁ ପକାଇ ଦେଇଛି। ପକାଇ ଦେଇ ସାରିଲା ପରେ ମସଲାଟାକୁ ଟିକେ ଭଲସେ କଷିଦେବା। ମସଲା ଭଲସେ ନ କଷିଲେ ତରକାରୀରେ ଟିକେ ଭଲ ଲାଗିବନି। ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ମୋର କଷି ହେଇଗଲାଣି। ତାପରେ ମୁଁ ଏଇଠି ଘରେ ତିଆରି କରିକି ରଖିଥିବା ହଳଦୀ ଗୁଣ୍ଡ ଆଉ ଘରେ ତିଆରି କରିକି ରଖିଥିବା ଲଙ୍କା ଗୁଣ୍ଡକୁ ପକାଇ ଦେଇଛି। ପକାଇ ଦେଇ ସାରିଲା ପରେ ଟିକେ ତାକୁ ଭଲସେ କଷିଦେବି। ତାପରେ ସେଥିରେ ଦେଇ ଦେଇଥିଲି ମୁଁ ଟିକେ ପାଣି ଆଉ ଦେଇ ଦେଇଥିଲି ଟିକେ ଟମାଟୋ। ଟମାଟୋ ଦେଇ ସାରିଲା ପରେ ଟିକେ ଏମିତି ଭଲସେ କଷିଦେଲି। ଏଇଠି ଦେଖିପାରୁଥିବେ, ମସଲାଟା କଷାଟା ମୋର ଭଲସେ ହେଇଯାଇଛି। ତାପରେ ମୁଁ ଘରେ ଜିନିଷ ରଖିଥିଲି ମୁଁ ଡାଲଚିନି ଆଉ ଗୁଜୁରାତି ଆଉ ଗୋଟା ଗୋଲମରିଚ ପକାଇ ଦେଇକି ଟିକେ ଏପଟ ସେପଟ ଗୋଳେଇ ଦେଇ ସାରିଲା ପରେ ଆଳୁ ମୁଁ ପକାଇ ଦେଇଛି। ଆଳୁକୁ ଟିକେ ଏଇଠି ଆମେ ଭଲସେ କଷିଦେବା। ଆପଣଙ୍କ ଘରେ ଆଳୁ ଖାଆନ୍ତି କି ନାହିଁ, ମୋତେ ଟିକେ କମେଣ୍ଟରେ ନିହାତି ନିଶ୍ଚୟ ଜଣାଇବେ। ତାପରେ ଏଇଠି ଦେଖନ୍ତୁ, ମୋର ଆଳୁ କଷାଟା ହେଇଗଲାଣି। ତାପରେ ଏଇଠି ଆମେ ତାକୁ 5 ମିନିଟ୍ ଘୋଡ଼େଇକି ରଖିଦେବା। ଏଇଠି ଦେଖନ୍ତୁ, ମୋର ବଢ଼ିଆ ସେ ଫୁଟିଗଲାଣି ତରକାରୀଟା। ଟିକେ ଭଲସେ କଲର୍ ବି ଦେଖାଯାଉଛି। ଏଇଠି ମୋର ଭଲସେ ଫୁଟି ହେଇଛି ତରକାରୀ। ତାପରେ ଦେଖନ୍ତୁ, ଏଇଠି ଆଳୁ ବି ମୋର ସିଝିଗଲାଣି। ଏଇଠି ତରକାରୀ କଲର୍ଟା ବି ମସ୍ତ ଆସିଛି। ତାପରେ ଏଇଠି ରଖିଥିବା ଅଣ୍ଡାକୁ ଭାଜିକି ଏଇଠି ମୁଁ ପକାଇଦେଲି। ପକାଇ ଦେଇ ସାରିଲା ପରେ ତାକୁ ମୁଁ ଗୋଳେଇ ଦେଲି ଟିକେ। ତାପରେ ତାକୁ ଆମେ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଏଇଠି ମୋର ତରକାରୀଟା ବଢ଼ିଆ ଭାବରେ ଫୁଟିଗଲାଣି। ଆଉ ତାପରେ ମୁଁ ଘରେ ତିଆରି କରିକି ରଖିଥିବା ଡାଲଚିନି ଗୁଣ୍ଡକୁ ଟିକେ ମୁଁ ଏଇଠି ପକାଇ ଦେଇଛି। ତାପରେ ଧନିଆ ପତ୍ର ଟିକେ ପକାଇ ଦେଇକି ଘୋଡ଼େଇ ଦେଲି। ତାପରେ ଏଇଠି ଦେଖନ୍ତୁ, ତରକାରୀ ମୋର ପୁରା ହେଇଗଲାଣି ବଢ଼ିଆ ଭାବରେ। ଆପଣମାନେ ଥରେ ଏଇ ରେସିପିକୁ ଘରେ ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟା ବହୁତ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ଗୋଟେ ନିଶ୍ଚୟ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।